ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ପଞ୍ଚାୟତ ସମିତିର ଚତୁର୍ଥ ବୈଠକ ଆଜି ହୋହାଲ୍ଲା ଓ ହଟ୍ଟଗୋଳ ମଧ୍ୟରେ ଶେଷ ହୋଇଛି। ବିଭିନ୍ନ ପଞ୍ଚାୟତରେ ନାନା ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ନେଇ ବ୍ଲକ ଉନ୍ନୟନ ଅଧିକାରୀ ଓ ଅଧ୍ୟକ୍ଷା ବାସ୍ପଟ ମାରୁଥିବା ବେଳେ ଖୋଦ୍ ପଞ୍ଚାୟତ ପ୍ରତିନିଧିମାନେ ବୈଠକ ଆରମ୍ଭରୁ ବିଡିଓ ଓ ଅଧ୍ୟକ୍ଷଙ୍କୁ ଟାର୍ଗେଟ କରି ନାନା ପ୍ରସ୍ତାବନାରେ ଘାଇଲା କରିଥିବା ଦେଖାଦେଇଥିଲା। ଏ ବୈଠକରେ ପଞ୍ଚାୟତ ସ୍ତରରେ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟଗୁଡ଼ିକ ସମ୍ପର୍କରେ ସେମାନେ ଅବଗତ ହୋଇପାରୁନଥିବା ଅଭିଯୋଗ କରିଥିବା ବେଳେ କେତେକ କାମ ଶେଷ ପରେ ବି ଠିକ୍ ଭାବେ ବିଲ୍ ହୋଇପାରୁନଥିବାରୁ ଅନେକ ସରପଞ୍ଚ ସମିତି ସଭ୍ୟ ଓ ସଭ୍ୟାମାନେ କ୍ଷୋଭ ପ୍ରକାଶ କରିଥିଲେ। ଏହାର ତୁରନ୍ତ ସମାଧାନ ଓ ଉତ୍ତର ଦାବି କରି କେତେକ ପ୍ରତିନିଧି ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ସେମାନଙ୍କ ଜିଦ୍ ଅନୁସାରେ ଯଦି ବିଡିଓ ଏହାର ଉଚିତ ଜବାବ ନ ଦିଅନ୍ତି ତେବେ ବ୍ଲକ ପ୍ରଶାସନର କାର୍ଯ୍ୟକାରିତା ଉପରେ ଏକ ପ୍ରକାର ନିଷ୍କ୍ରିୟତା ପ୍ରଦର୍ଶନ ଜାରି ରହିବା ପ୍ରମାଣିତ ହେଉଛି। ଆମେ ଆମ ସମିତିର ଚେୟାରମ୍ୟାନଙ୍କୁ ବି ଆମେ ସମସ୍ତେ ସମିତି ସଭ୍ୟ ଭାଇ ଭଉଣୀମାନେ ବି ସମର୍ଥନ ଦେଇଥିଲୁ, କିନ୍ତୁ ଆମର ବିପିଡିପିର ଯେତେ ପ୍ରୋଜେକ୍ଟ ଆସିଥିଲା ସବୁ ପ୍ରତ୍ୟେକ ପଞ୍ଚାୟତର ଆମେ କାମ କରିସାରିଛୁ। ଯେଉଁମାନେ ଆମକୁ ନିର୍ଦ୍ଦେଶ ଦେଲେ ଯାଇକିନି ପ୍ରୋଜେକ୍ଟ ଦେଖିଲେ କାମ କଲୁ, କିନ୍ତୁ ଆମର ପ୍ରୋଜେକ୍ଟ ସବୁ କାଟି ଦିଆ अच्छा आज्ञा अच्छा आज्ञा आज जो समिति मीटिंग रे आपण हो हला से बाबत टे मतामत रखो। आगर हमर प्रोजेक्ट थिला हमें काम करिजु आमे काम कर सारला परे हम 10 जन एमपीएस कर प्रोजेक्ट कटिला केमिति पिला सही जिंसटा अप्रूव होउची केमिति आ गुटे अप्रूव होई सारला परे डिलीट होउची केमिति। इंदलरु गौतम मुदलिंग रिपोर्ट।